ଭଗବାନ, ଏମିତି ହବ ମୁଁ ଭାବିନଥିଲି। ମୁଁ କାମ କରିବାକୁ ଯିବି, ପୁଣି କାଣ୍ଡ ନ ହବ, impossible. Hello everyone, welcome back to my channel. ଆପଣଙ୍କ ଫୋନରେ ଆଉ ଗୋଟେ ଦିନ ମୋର। ଚାଲନ୍ତୁ ଦେଖିବା ଆଜି ଦିନକୁ ମୁଁ କେମିତି ବର୍ବାଦ କରୁଛି। ଲିଟରାଲି ସକାଳୁ ଉଠି ସାରିଲା ପରେ ଭୂତ ଭଳିଆ ଦେଖାଯାଉଛି। ନୋ ୱରିଜ୍, ଚଲୋ। ତାପରେ ଆସିଲା 1 କରୋଡ଼ କା ସୱାଲ, ଆଜି ମୁଁ କ'ଣ ପିନ୍ଧିବି? Because ମୋତେ ଯାହା ବି ହଉ ଗ୍ରେ ଜିନ୍ସ ପିନ୍ଧିବାର ଥିଲା। ରେଡି ହେଇକି ଏଠି ଲଞ୍ଚ ବନେଇଦେଲି ଆଉ ଆଳୁ ସନ୍ତୁଳା ବନେଇବା ପାଇଁ ଆଳୁକୁ ଚୋପା ଛଡ଼ିକି ସନ୍ତୁଳା ବନେଇଦେଲି। ମୁଁ କହୁଥିଲି ନା, ମୁଁ କାମ କରିବାକୁ ଯାଏ, କାଣ୍ଡ ହେଇଯାଏ। ଦେଖନ୍ତୁ, ମୁରୁଜ ପକେଇବାର 5 ମିନିଟ୍ ହେଇନି, ପାଣି ପାଇପ୍ ବନ୍ଦ କରିବାକୁ ଭୁଲି ଯାଇଥିଲି। ସବୁ ମୁରୁଜ ବୋହି ଯାଇଛି ରେ ଭଗବାନ। ତାପରେ ଆଉ କ'ଣ, ମନ ଦୁଃଖରେ କଦଳୀ ଖାଇଦେଲି ଆଉ ଲିପଷ୍ଟିକ୍ ଲିଭିଯିବ ବୋଲି ଏକାଥରେ ଗୋଟା ଗିଳିଦେଲି। ଆଉ ଏଇଟା ହେଉଛି ମୋର ଫୁଲ୍ ଲୁକ୍। ବାକି ଯାହା ମୋର ରେଡି ହବାର ଥିଲା, ହେଇଗଲା। ଆଉ ତାପରେ ଟିକେ ଷ୍ଟାଇଲ୍ ମାରିଦେଲି କ୍ୟାମେରା ଆଗରେ। ବଟ୍ ଯାହା ବି ହଉ, ଚୁଟି ଖୋଲିବ ଓନ୍ଲି ଷ୍ଟାଇଲ୍ ପାଇଁ, ବଟ୍ ଚୁଟି ଖୋଲିକି ରହିବା ହେଉଛି ଇମ୍ପସିବଲ୍। ଯାହା ବି ହଉ, ମୁଁ ତ ମୋର ଅସଲି ଔକାତକୁ ପଳେଇ ଆସିଲି। ଆଉ ଏମିତି ତ ମୋତେ ରହିବାର ଅଛି ଚୁଟି ବାନ୍ଧିକି, ଆଉ ଛାଡ଼, କ'ଣ କରିବା? ଏଇଟା ତ ଝିଅମାନଙ୍କ ଦୁଃଖ। ଝିଅମାନଙ୍କର ତ, ମୋର ତ ସ୍ପେଶିଆଲି ଭାଇ, ମୁଁ ଚୁଟି ଖୋଲି ଜମା ରହିପାରିବିନି। ହଁ, ଭଏସ୍ ଚୁଟି ବାନ୍ଧିକି ବି ସୁନ୍ଦର ହିଁ ଦେଖାଯାଉଛି। ତ ଚାଲନ୍ତୁ ଯିବା କଲେଜ। ତାପରେ ଟିକେ ବାଟରେ ପେଟ ଥଣ୍ଡା କରିବା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ଆଉ ଲଞ୍ଚରେ ଭୋକ ଲାଗିଲା ବୋଲି ଟିକେ ଫ୍ରାଇଡ୍ ରାଇସ୍ ଆଉ ତା ସହିତ ପନିର, ଏଇଟା ଗୋଟେ କ'ଣ ଆଇଟମ୍ ଭୁଲି ଯାଇଛି। ବଟ୍ ସତ କଥା, ମୋ ସାଙ୍ଗମାନେ ଯେପର୍ଯ୍ୟନ୍ତ, ମୁଁ ପତଳା ହେଇପାରିବିନି ଏ ଜନ୍ମରେ।